ପେପ୍ସି ନବୁ? ଚାରିଟା ପେପ୍ସି ଦେବୁ? ଆରେ ତାକୁ ଦୁଇଟା ପେପ୍ସି ଦିଏନି, ଯା ଅଛି ଯା। ହଡ଼ା ପଳେଇ ଯାଇଛି କିରେ? କାଳେ ଖାଉଛୁ? କୁକୁର ଖାଉଛି। କ'ଣ ଥଣ୍ଡା ପଶିବ କି? ପାଗଳ ହେଇଯାଉ। କେତେବେଳେ କହୁଛୁ?
ସ୍ୱାମୀ କିଏ ନ ଚିହ୍ନି କୁହନି ଦେଖିଛ କେମିତି ସବୁ କୁହା ହେଇଛି ଦେଖିନି ନୁହଁ ଛୁଟି ବାହାଘର ଭିଡିଓ ସବୁ ଛଡ଼ା ହେଇଛି ସବୁ ସେଠି ମାମୁଁ ମାମୁଁ ସବୁ ଯିଏ ଦେଲେ ସବୁ ସମସ୍ତଙ୍କର ରେକର୍ଡିଂ କରିକି ଛାଡ଼ି ଦେଇଛି ଇଏ ତ ଗୋଟେ କରି ଲାଇକ୍ କୌଣସି ଦିନ ଦେବ ନା ଜମା କୌଣସି ଦିନ ଗୋଟେ ଲାଇକ୍ ଦେବ ନା